ନା ସୁରେଶ ଚନ୍ଦ୍ର ରାଉତ କମାଗଡ଼ ପଞ୍ଚାୟତର ଏକ୍ସନ ସଭ୍ୟ ମୁଁ ବର୍ତ୍ତମାନ ନିର୍ବାଚନ ପୁଣି ସମୀସବରେ ପ୍ରତିଦ୍ୱନ୍ଦ୍ୱିତା କରୁଛି ଚିହ୍ନ କପରେଟ୍ ଚିହ୍ନ ଗାଁର ସମେତ ଅଧୁରା ଉନ୍ନତି ଯାକ ରହିଯାଇଛି ତା ଉପରେ ମଧ୍ୟ ପ୍ରୟୋଗ କରିକିରି କାମଟା ହାସଲ କରିବି ତାହା ଉନ୍ନତି କରିବି ଏହି ଚିନ୍ତାଧାରା ନେଇକିରି ମୁଁ ଆଜି ଅବତୀର୍ଣ୍ଣ କରିଛି ବହୁତ ଆଗରୁ ସବୁ ଅବହେଳିତ ରହିକିରି ଗାଁର ପାନୀୟ ଜଳ ବିଭିନ୍ନ ରାସ୍ତାଘାଟ ସବୁ ଅଧୁରା ରହିଯାଇଛି ସେଗୁଡ଼ାକ ସେଗୁଡ଼ାକ ସବୁ ଉନ୍ନତି କାମ କରିବା ପାଇଁ ଲୋକଙ୍କ ପାଖକୁ ସହଯୋଗ କରିବାକୁ ଆସିଛି ଅବନତିରେ ପରିଚିତ ଯେହେତୁ ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି ସେମାନଙ୍କର କିଛି ଦାୟିତ୍ୱ ରହୁନି ଯାହାକି ସେମାନେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ପାରୁଛନ୍ତି ଅର୍ଥ ପ୍ରବଳ ଆସୁଛି ସରକାର ପ୍ରତିଟି ଯୋଗାଯୋଗ ରହୁଛନ୍ତି ତେଣୁ ସେଇଥିପାଇଁ ତା'ର ଠିକ୍ ବାଟ ମାରଣା ଯେଉଁ ହୋଇଯାଉଛି ତାକୁ ଅବରୋଧ କରିବା ପାଇଁ ମୁଁ ନିଶ୍ଚିତ ରୂପେ ଏହାର କାର୍ଯ୍ୟ ମୋ ନାଁ ସୁରେନ୍ଦ୍ର ସ୍ୱାଇଁ କୁମାର ଗ୍ରାମ ପଞ୍ଚାୟତ ଆମର ଗ୍ରାମ ପଞ୍ଚାୟତରେ ସମିତି ହିସାବରେ ସୁରେଶ ଚନ୍ଦ୍ର ରାଉତ କପ୍ଲେଟ୍ରେ ଠିଆ ହୋଇଛନ୍ତି ତାଙ୍କୁ ଭୋଟ୍ ଦେବା ଆଉ ଦୁର୍ନୀତି ତ ସବୁ ଚଲେଇଛନ୍ତି ଦ୍ୱିତୀୟ ଥର ତୃତୀୟ ଥର ପାଇଁ ଏ ବର୍ତ୍ତମାନ ଷ୍ଟାଣ୍ଡ କରୁଛନ୍ତି ଭୋଟ୍ ଦେଲେ ଲୋକ ଉପକୃତ ହେବେ ନିମାଗଡ଼ ପଞ୍ଚାୟତ ଆଜିକି 10 ବର୍ଷ କି 15 ବର୍ଷ ଅବହେଳିତ ଅବସ୍ଥାରେ ଅଛି ଆଉ ଆମ ଗାଁରେ ଲୋକ ତା'ର ଭଲ ଲୋକ ଆସିକିରି ଭୋଟ୍ ଦେବା ବୋଲି ସ୍ଥିର କରିଛୁ ସ୍ଥିର କରିଛୁ ଭଲ ଲୋକ ଦେଖିବାକୁ ଭୋଟ୍ ଦେବା ପାଇଁ ଆଉ କାହାକୁ କ'ଣ ମନ ଖର୍ଚ୍ଚ ଏ ବର୍ଷ ଖୋଲା ବହିକି ଆଉ କପ୍ ପ୍ଲେଟ୍କୁ ଦେବା ପାଇଁ ଆଉ